ସାଇଙ୍କୁଳ ନେହେରୁ ଉଚ୍ଚ ବିଦ୍ୟାଳୟରେ ପାଳିତ ହେଲା 61ତମ ପ୍ରତିଷ୍ଠା ଦିବସ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ସାଇଙ୍କୁଳ ନେହେରୁ ଉଚ୍ଚ ବିଦ୍ୟାଳୟର 61ତମ ପ୍ରତିଷ୍ଠା ଦିବସ ଗୁରୁ ଆଡମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଇଛି। ନମସ୍କାର, ମୁଁ ଏ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଲିଲିମା ଖୁଣ୍ଟିଆ। ଆଜି ଆମ ବିଦ୍ୟାଳୟରେ ପ୍ରତିଷ୍ଠା ଦିବସ, 61ତମ ପ୍ରତିଷ୍ଠା ଦିବସ ପାଳନ କରାହେଉଛି। ଯାହା ହଉ, ଧନ୍ୟବାଦ ଦେବି ପ୍ରଥମେ ଯେଉଁ ଆମର ପୁରାତନ ଛାତ୍ର ସଂସଦ, ସେମାନଙ୍କର ଚେଷ୍ଟାରେ, ପ୍ରଚେଷ୍ଟାରେ ଏଇ ଦିବସଟି ବହୁ ଭଲ ଭାବରେ ପାଳନ କରାହେଉଛି। ଆଉ ସବୁଠୁ ମୁଖ୍ୟ କଥା ହେଲା, ଏ ବିଦ୍ୟାଳୟର ପ୍ରଥମ ବର୍ଷ ଯେବେ ପ୍ରତିଷ୍ଠା ଦିବସ ପାଳନ କରାହେଇଥିଲା, ପ୍ରଥମ ବର୍ଷର ଛାତ୍ର, ଦ୍ୱିତୀୟ ବର୍ଷର ଛାତ୍ର, ଏଥର ତୃତୀୟ ବର୍ଷର, ମାନେ ବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରଙ୍କୁ ମାନେ ସ୍ୱାଗତମ କରାହେଉଛି। ତାଙ୍କୁ ଆମେ ଚିହ୍ନିଲୁ, ଆମେ କେବେ ଜାଣିନଥିଲୁ। ସେମାନେ ବହୁ ଅତିକ୍ରାନ୍ତ ବୟସର, ସେମାନେ ସେମାନଙ୍କର ଅଭିଜ୍ଞତା ବଖାଣୁଛନ୍ତି। ଆଉ ସବୁଠୁ ବଡ଼ କଥା, ଆମ ଗହଣରେ ମଞ୍ଚାସୀନ ଅଛନ୍ତି ଆମର ପ୍ରତିଷ୍ଠାତା। ସିଏ ତାଙ୍କର, ମାନେ ତାଙ୍କ ଜୀବନର ସେ କେମିତି ପ୍ରତିଷ୍ଠା କରିଥିଲେ, ସେ ବହୁ ଭଲ ଭାବରେ କହୁଛନ୍ତି। ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଏ ଅବସରରେ ବିଦ୍ୟାଳୟର ନୂତନ ଓ ପୁରାତନ ଛାତ୍ରଛାତ୍ରୀ, ଶିକ୍ଷକ, ପୂର୍ବତନ ଶିକ୍ଷକ, ଅଧ୍ୟାପକ ଏବଂ ବହୁ ବିଶିଷ୍ଟ ଅତିଥି ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ବିଦ୍ୟାଳୟ ଦୀପ ପ୍ରଜ୍ୱଳନ, ବନ୍ଦେ ଉତ୍କଳ ଜନନୀ ଗାନ ସହ ପ୍ରତିଷ୍ଠା ଦିବସର ଶୁଭାରମ୍ଭ ହୋଇଥିଲା। ବିଦ୍ୟାଳୟର ଗୌରବମୟ 61 ବର୍ଷର ଯାତ୍ରାକୁ ସ୍ମରଣ କରି ବକ୍ତାମାନେ ଶିକ୍ଷା, ଶୃଙ୍ଖଳା ଓ ନୈତିକ ମୂଲ୍ୟବୋଧର ବିକାଶରେ ବିଦ୍ୟାଳୟର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଅନନ୍ତ ଚରଣ ସ୍ୱାଇଁ। ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଉଛି। 61ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆର ଉଦ୍ଦେଶ୍ୟ ହେଉଛି, ଏହିପରି ପ୍ରତିବର୍ଷ ଆର ପ୍ରତିଷ୍ଠା ଦିବସ ପାଳନ କରାଗଲେ ପିଲାମାନେ ଜାଣିବେ ଯେ ଏଇ ସ୍କୁଲ କେବେ ହେଇଥିଲା, କେମିତି ଭାବରେ ହେଇଥିଲା, କ'ଣ ହେଇଥିଲା, ସେ ସମସ୍ତେ ସବୁ ଜାଣିବେ। ଛାତ୍ରଛାତ୍ରୀ କହିବାକୁ ଚାହୁଁଛି, ସେମାନେ ମନ ଦେଇକି ପାଠ ପଢ଼ନ୍ତୁ, ବିଶୃଙ୍ଖଳିତ ହୁଅନ୍ତୁ ନାହିଁ। ଯେମିତି ଇଏ ନିଜର ନାଁ, ସ୍କୁଲର ନାଁ, ଗାଁର ନାଁ, ଅଞ୍ଚଳ ନାଁ ରହିବ, ସେଇ ଅନୁସାରେ ତାଙ୍କର କାର୍ଯ୍ୟକ୍ରମ କରନ୍ତୁ। ଏ ଅବସରରେ ପୁରାତନ ଛାତ୍ରଛାତ୍ରୀମାନେ ନିଜ ଛାତ୍ର ଜୀବନର ସ୍ମୃତିଚାରଣ କରିବା ସହ ବିଦ୍ୟାଳୟର ଉନ୍ନତି ପାଇଁ ସହଯୋଗର ଆଶ୍ୱାସନା ଦେଇଥିଲେ। ଶେଷରେ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ଓ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି କାର୍ଯ୍ୟକ୍ରମର ସମାପନ କରାଯାଇଥିଲା। ଏବଂ କୁମାର ପରିଡ଼ା। ମୁଁ ସାଇଙ୍ଗୁଳ ଗ୍ରାମ ଏ ନେହେରୁ ହାଇସ୍କୁଲ ବିଦ୍ୟାଳୟର ଜଣେ ଛାତ୍ର ଅଟେ। ମୁଁ ଏଇ ବର୍ଷ 10ମ ଶ୍ରେଣୀ ପାସ୍ କରି ମୁଁ କୃତକାର୍ଯ୍ୟ ହୋଇଛି। 501 ନମ୍ବର ରଖି କୃତକାର୍ଯ୍ୟ ହୋଇଛି। ଷ୍ଟ୍ରାଟେଜି କର ନିଜ ପାଠପଢ଼ା ପାଇଁ। ନିଜ ପାଠଟା, ନିଜ ବହି, ନିଜ ଟେବୁଲ୍ ବେଞ୍ଚରେ କିଛି ସମୟ ଦିଅ, ନିଜ ପଢ଼ା ଟେବୁଲରେ। ଶିକ୍ଷକଙ୍କର ସାହାଯ୍ୟ ଦରକାର। ଶିକ୍ଷକ, ମୋ ବାପା ମାଆଙ୍କ, ଯେମିତି ମୋ ବାବାଙ୍କର ସାହାଯ୍ୟ ଥିଲା, ସବୁ ବାପା ମାଆଙ୍କର, ଶିକ୍ଷକର ସାହାଯ୍ୟ ଥିବା ଦରକାର। ମୋ ନାଁ କଳାକର ସାମଲ। ମୁଁ ଘର ସାଇଙ୍କୁଳ। ମୁଁ ଏଇ ନେହେରୁ ହାଇସ୍କୁଲର ପୁରାତନ ଛାତ୍ର। ଆଜି ଆମ ଏଇ ନେହେରୁ ହାଇସ୍କୁଲର ମାନେ ଜନ୍ମଦିନ ଅବସରରେ ଏଇ ଦିନ ଏଇ ସ୍କୁଲ ଏଇଠାରେ ଅନୁଷ୍ଠିତ ହୋଇଥିଲା। ଆଉ ଯେଉଁମାନେ ସବୁ ମାନେ ଏଠି ତିଆରି କରିଥିଲେ, ତା ଭିତରୁ ଆମ ଗହଣରେ ମଧ୍ୟ ଅନ୍ତଚରଣ ସ୍ୱାଇଁ ମହୋଦୟ ମଧ୍ୟ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ ଏ ଆଖପାଖ ଅଞ୍ଚଳକୁ ନେଇକରି ଏ ସ୍କୁଲଟି ଆରମ୍ଭ ହୋଇଥିଲା। କେଉଁଝରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟାଇମ୍ ଓଡ଼ିଶା।